ବନ୍ଧୁଗଣ ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହେଇଛି ମୁଁ କିଛି ତଥ୍ୟ ଆଜି ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି ମୁଁ ଏ ତଥ୍ୟର ଷ୍ଟାଟିଷ୍ଟିକ୍ସ ପରିସଂଖ୍ୟା ମୁଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ ହେଉଥିବା ଏନ୍ଏଫ୍ଏଚ୍ଏସ୍ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ 2005 ଯୋଉଟା ଏବେ ବାହାରିଛି ତାକୁ ଆପଣଙ୍କ ଆଗରେ ମୋର ଯୁବକମାନଙ୍କ ଆଗରେ ମୋର ପିଲାମାନଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହୁଁଛି ଆଗାମୀ 12 ବର୍ଷ ପରେ ଭାରତରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଆମ ଓଡ଼ିଶାକୁ 100 ବର୍ଷ ପୁରିବ 100 ବର୍ଷ ପୁରିଲା ବେଳେ ଆମ ପିଲାର ଆଜି ଯିଏ ଛୋଟ ପିଲା ସିଏ 12 ବର୍ଷ ପରେ 22 ବର୍ଷରେ ପହଞ୍ଚିଥିବ ଆଜି ଯିଏ 15 ବର୍ଷର ପିଲା ସିଏ 27 ବର୍ଷରେ ପହଞ୍ଚିଥିବ ଆଜି ଯିଏ 20 ବର୍ଷର ଆପଣମାନଙ୍କ ଭଳିଆ ଯୁବକ 12 ବର୍ଷ ପରେ ସିଏ 32 ବର୍ଷରେ ପହଞ୍ଚିଥିବ 32 ବର୍ଷରେ ପହଞ୍ଚିଲା ବେଳେ ସେ ଯୁବକର ସ୍ୱାସ୍ଥ୍ୟର ଅବସ୍ଥା କ'ଣ ଥିବ ଓଡ଼ିଶାରେ ଆଜି 19 ଭାଗ ପିଲା ନୂଆ ଜନ୍ମ ନେଲାବେଳେ ତାଙ୍କର ଯେତିକି ଓଜନ ରହିବା କଥା ଲୋ ୱେଟ୍ ଆଟ୍ ବାର୍ଥ 19 ଭାଗ ପିଲାମାନେ କମ୍ ଓଜନର ଜନ୍ମ ହେଉଛନ୍ତି 31 ଭାଗ ପିଲାମାନେ ମୁଁ ଜନ୍ମ କଥା କହୁଛି 31 ଭାଗ ପିଲାମାନେ ଜନ୍ମ ହେଲାବେଳେ ପୁଷ୍ଟିହୀନତାର ଶିକାର ହେଇଛନ୍ତି କାରଣ ତାଙ୍କ ମା ପୁଷ୍ଟିହୀନତାର ଶିକାର ହେଇଛି ଗର୍ଭବତୀ ମା ପୁଷ୍ଟିହୀନତାର ଶିକାର ହେଇଥିବା କାରଣରୁ ପିଲାଟି ଜନ୍ମ ହେଲାବେଳେ ଓଡ଼ିଶାରେ ନବଜାତ ଶିଶୁମାନଙ୍କ ଭିତରୁ 31 ଜଣ ପିଲା ପୁଷ୍ଟିହୀନ ଭାବେ ଜନ୍ମ ହେଉଛନ୍ତି 18 ଜଣ ପିଲା ବାଙ୍ଗରା ହେଇକି ଜନ୍ମ ହେଉଛନ୍ତି କମ୍ ଓଜନ ପୁଷ୍ଟିହୀନ ତା ବାଙ୍ଗରା ପିଲା ଇଏ ପିଲାକୁ ଯୋଗ୍ୟ ଭାବେ ଠିଆ କରିବ ନାହିଁ ଆମର ଦାୟିତ୍ୱ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବନ୍ଧୁମାନଙ୍କୁ ଜଗେଇବା ପାଇଁ ପଡିବ ଏଇ ପାଇଁ ବିବେକାନନ୍ଦ ଜୟନ୍ତୀରେ ଆମେ ଏକାଠି ହେଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାଧାରୀମାନଙ୍କୁ ନିଜରୁ ଉଠାଇବା ପାଇଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।